ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଆଜି କରି ଦେଖାଇବି ଚିଲି ମସରୁମ୍ କିପରି ପ୍ରସ୍ତୁତ କରାଯାଏ। ଆସନ୍ତୁ ଦେଖିବା। ମସରୁମ୍ ଗୁଡ଼ିକୁ ଧୋଇ ପୋଛି କାଟି ନେଇଛି, ଏହିପରି କାଟି ନେଇଛି। ଏଥିରେ ମୁଁ ପ୍ରସ୍ତୁତ କରିନେଇଛି ପିଆଜ, ଲଙ୍କା, ରସୁଣ, ଅଦା। ପିଆଜ ଗୁଡ଼ିକ ଦେଖନ୍ତୁ, କୋଲା ବାହାର କରି ଚାରି ଖଣ୍ଡରେ କାଟି ନେଇଛି। ରସୁଣକୁ ଚୋପା ଛଡ଼େଇ ଚୁନ ଚୁନ କରି କାଟି ନେଇଛି। ଅଦାକୁ କୋରି ନେଇଛି। ଲଙ୍କାକୁ ସିଧା ଭାବେ ଚିରିକି କାଟି ନେଇଛି ଏବଂ ଘୋଳ ପାଇଁ ପ୍ରସ୍ତୁତ କରିଛି ଆମର ମଇଦା, କର୍ଣ୍ଣଫ୍ଲୋର୍ ଏବଂ ଗୋଲମରିଚ ଗୁଣ୍ଡ, ଲୁଣ, ଅଦା ରସୁଣ ଛେଚା। ଆକୁ ଭଲରେ ଥିକନେସ୍ରେ ମୋଟା ମୋଟା କରି ଗୋଳେଇଥିବେ, ନହେଲେ ତାକୁ ବୁଡ଼େଇକି ଛାଡ଼ିଲା ବେଳେ କୋଟିଂ ଧରିବ ନାହିଁ। ଏବଂ କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ଖଣ୍ଡ ଖଣ୍ଡ କରି କାଟି ନେଇଛି। ବଡ଼ ବଡ଼ ଖଣ୍ଡ ରଖିବେ କ୍ୟାପ୍ସିକମ୍ ଗୁଡ଼ିକୁ, ଯେମିତି ଜଣା ପଡ଼ୁଥିବ। ଏପଟେ କରେଇରେ ରିଫାଇନ୍ ତେଲ ବ୍ୟବହାର କରିଛି। ରିଫାଇନ୍ ତେଲ ପକାଇ ତେଲ ଗରମ ହେବା, ଟିକେ ଗରମ ହେଲେ ଅଧିକ, ତେବେ ଯାଇ ଆପଣ ସେଥିରେ ବୁଡ଼େଇକି, ମସରୁମ୍ ଗୁଡ଼ିକ ବୁଡ଼େଇକି, ଟିକେ ଫ୍ଲେମ୍କୁ ହାଇ କଲି, ବୁଡ଼େଇକି ଛାଣିବା ପାଇଁ ଚେଷ୍ଟା କରୁଛି। ଏପରି ଛାଡ଼ି ଛାଡ଼ି ପକାଇବେ। ଯେତେ ଫ୍ଲାଟ୍ର କଡ଼େଇ ନେବେ, ସେତେ ଭଲ। ମୋ କଡ଼େଇରେ ଏତେ ଖାସ୍ ବି ହେଲା ନାହିଁ। ଆପଣ ନନଷ୍ଟିକ୍ରେ କଲେ ବେଶୀ ଭଲ ହେବ। ନନଷ୍ଟିକ୍ କଡ଼େଇରେ, ଫ୍ଲାଟ୍ କଡ଼େଇରେ କଲେ ବେଶୀ ଭଲ ହେବ। ଏପରି କରି, ନହେଲେ କଡ଼େଇରେ ଟିକେ ଲାଗିଯାଉଛି। ଏପରି କରି ଓଲଟ ପାଲଟ କରି ବାହାର କରିନେବେ ଯଦି ଲାଗିଯାଇଥିବ ଏବଂ ତଳକୁ ବାହାର କରି ଥଣ୍ଡା ହେଲେ ମଧ୍ୟ ତାକୁ ମାନେ ଏମିତି ଇଏ କରିଦେଲେ ବାହାରିଯିବ ସବୁ, ଗୋଟା ଗୋଟା ହେଇଯିବ। ଯଦି ଲାଗିଯାଇଥିବ, ଥଣ୍ଡା ହେଲେ ତାକୁ ଏପଟ ସେପଟ କରି ବାହାର ବି ମଧ୍ୟ ଚାମଚରେ ଖଣ୍ଡ ଖଣ୍ଡ କରି ବାହାର ବି କରିଦେଇପାରିବେ। ସେ ଦେଖନ୍ତୁ, ଏପରି ମୋର ଏମିତି ମୋର ଭାଜି ହେଇଗଲା। ବେଶୀ ଭାଜିବେନି ଆପଣ, ଯେହେତୁ ରୁଟି, ଭାତ, ପରଟା ସହିତ ଖାଇବେ, ସେପରି ବେଶୀ ଭାଜିବେନି। ଏହିପରି ମୁଁ ଭାଜିଛି। ୟାକୁ ଗ୍ରେଭିରେ ପକାଇବି। ତାପରେ କରେଇରେ ପୁଣି କ୍ୟାପ୍ସିକମ୍ ଗୁଡ଼ିକୁ, ଆଉ ତେଲ ପକାଇ ନାହିଁ। କରେଇରେ ଯେଉଁ ତେଲ ଲାଗିଥିଲା, ସେଇଥିରେ ମୁଁ ଭାଜିବା ପାଇଁ ଚେଷ୍ଟା କରିଛି। ଏଥିରେ କ୍ୟାପ୍ସିକମ୍ ପକାଇଲି, ସେଥିରେ ପିଆଜ ଯେଉଁ ରଖିଥିଲି କୋଲା ବାହାର କରି, ତାକୁ ପକାଉଛି। ଦୁଇଟିକୁ ଭାଜିବେ। ବେଶୀ ଭାଜିବେନି, ଟିକେ କଞ୍ଚା କଞ୍ଚା ରଖି ଭାଜିବେ। ଯେହେତୁ ସେ କଞ୍ଚା କଞ୍ଚା ଥିଲେ ଚିଲି ମସରୁମ୍ରେ ଭଲ ଲାଗେ ଖାଇବା ପାଇଁ। ତାପରେ କରେଇରୁ ପୁଣି ବାହାର କରିନେଇଛି। ଏବେ 2 ଚାମଚ ତେଲ ଦେଇ ସେଥିରେ ଲଙ୍କା ଗୁଡ଼ିକ ମୁଁ ପକାଉଛି ଏବଂ କଟା ରସୁଣ ଗୁଡ଼ିକ ମଧ୍ୟ ପକାଉଛି। ଦେଖନ୍ତୁ, ପକାଇଲି। ରସୁଣ ଯେତେ ପକାଇବେ, ସେତେ ଭଲ ଲାଗିବ, ଫ୍ଲେଭରଟା ଭଲ ଲାଗେ। ଏଥିରେ ରସୁଣ ଫ୍ଲେଭର ଆସିଲେ ଚିଲିରେ ଟିକେ ଭଲ ଲାଗେ ଖାଇବା ପାଇଁ। ଏବଂ ଭାଜି ନେଲି। ଭାଜି ନେଲା ପରେ ଯେଉଁ ପିଆଜ, କ୍ୟାପ୍ସିକମ୍ ଯେଉଁ ରଖିଥିଲି, ତାକୁ ମଧ୍ୟ ସେଥିରେ ପକାଇକି ଆଉ ଟିକେ ଏପଟ ସେପଟ କରିନେବା। ପିଆଜ, କ୍ୟାପ୍ସିକମ୍ ଗୁଡ଼ିକୁ ଏପଟ ସେପଟ କରିନେବା। ତାପରେ ମସରୁମ୍ ଗୁଡ଼ିକ ଯେଉଁ ଭାଜି ରଖିଥିଲି, ତାକୁ ଯେଉଁ ଗୁଡ଼ା ଲାଗିଯାଇଥିଲା, ତାକୁ ସବୁ ଛଡ଼େଇ ଦେବେ। ଛଡ଼େଇ ଛଡ଼େଇ ଗୋଟା ଗୋଟା କରିନେବେ। ତାପରେ ତା ଦେହରେ ପକାଇବେ। ଏବେ ମୁଁ ପକାଉଛି ସସ୍ ପ୍ରସ୍ତୁତ କରିଛି, ଚିଲି ସୋୟା। ଚିଲି ସୋୟା ଏବଂ ଟମାଟୋ ସସ୍ ପ୍ରସ୍ତୁତ କରିଛି ଗୋଟେ ଘୋଳ। ସେଥିରେ ଟିକେ ପାଣି ମିଶାଇକି ଗୋଳେଇ ନେଇଛି। ତିନି ପ୍ରକାର ସସ୍ର ମିଶ୍ରଣ, ତାକୁ ସେଥିରେ ପକାଇବେ। ତା ସାଙ୍ଗରେ ଟିକେ ପାଣି ଦେବେ। ଆଉ ଯେଉଁ ଘୋଳ ପ୍ରସ୍ତୁତ କଲାବେଳେ ଯେଉଁ ଆମର କର୍ଣ୍ଣଫ୍ଲୋର୍ର ଘୋଳଟା ଥିଲା, ସେ ଘୋଳରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ତାକୁ ମଧ୍ୟ ପକାଇବେ, ଯେହେତୁ ପାଣିଆ ପାଣିଆ ଟିକେ ରହିବ। ହଁ, ତା ଦେହରେ ଏଇ ଘୋଳ ଦେଖନ୍ତୁ ପକାଇଲି। ତାକୁ ପକାଇକି ଅଳ୍ପ ଟିକେ ମୁଁ ପାଣି ଦେଇଛି। ସେ ଘୋଳରେ ଟିକେ ପାଣି ମିଶାଇକି ପକାଇଦେଲି। ବାସ୍, ହେଇଗଲା ଆମର। ଏବେ ଆମର ଛଣା ଯାଇଥିବା ମସରୁମ୍ ଗୁଡ଼ିକ ପକାନ୍ତୁ। ଛଣା ଯାଇଥିବା ମସରୁମ୍ ଗୁଡ଼ିକ ପକାଇକି ଟିକେ ଫୁଟିବା ପାଇଁ ଦେବେ। ଏପଟ ସେପଟ ଗୋଳେଇ ନେଲେ ହେଇଯିବ ଆମର ଚିଲି ମସରୁମ୍ ପ୍ରସ୍ତୁତ ପ୍ରାୟ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଫୁଡ଼୍ କଲର୍ ୟୁଜ୍ କରୁନାହିଁ, କୌଣସି ପ୍ରକାର ଫୁଡ଼୍ କଲର୍ ୟୁଜ୍। ଲାଷ୍ଟରେ ଯେତେବେଳେ ମୁଁ ପକାଇଲି, ସସ୍ ଗୁଡ଼ିକ ପକାଇଲି, ସେଇ ସମୟରେ ଟିକେ ହଳଦୀ ଏବଂ ଟିକେ ଲଙ୍କାଗୁଣ୍ଡ, ନିଜେ ପ୍ରସ୍ତୁତ କରି ରଖିଥିବା ଲଙ୍କାଗୁଣ୍ଡ ପକାଇଛି। କୌଣସି ବାହାର କଲର୍ ମୁଁ ୟୁଜ୍ କରିନାହିଁ। ଦେଖନ୍ତୁ, କଲର୍ଟା କେମିତି ଆସିଛି। ବାଃ, ବହୁତ ସୁନ୍ଦର ହେଇଛି ଆମର ଚିଲି ମସରୁମ୍ଟି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ନୂଆ ହେଇଥିବେ ମୋତେ ମୋତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଙ୍ଗମାନଙ୍କ କରିବାକୁ ମଧ୍ୟରେ ଜମାରୁ ସେୟାର ଭୁଲିବେନି। କରିଦିଅନ୍ତୁ। ରହିଲି, ନମସ୍କାର।